ପାରିବାରିକ କଳହରୁ ଜଳିଗଲେ ସ୍ୱାମୀ ସ୍ତ୍ରୀ ନୟାଗଡ଼ ଖଣ୍ଡପଡ଼ା ସହର ମାଳିସାହିର ସଦାନନ୍ଦ ଏବଂ ଋତୁପର୍ଣ୍ଣାଙ୍କର କଟକ ଏସ୍ସିବି ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଗତକାଲି ଅପରାହ୍ନରେ କୌଣସି କାରଣକୁ ନେଇ ସଦାନନ୍ଦ ପ୍ରଧାନ ଏବଂ ତାଙ୍କ ପତ୍ନୀ ଋତୁପର୍ଣ୍ଣାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଯାହାକୁ ନେଇ କିରୋସିନ୍ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସଦାନନ୍ଦ ତାଙ୍କ ପତ୍ନୀ ଋତୁ ଏହା ଦେଖି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଏଥିରେ ସେ ଗୁରୁତର ହୋଇଥିଲେ ପାଟି ଶୁଣି ସାହି ଲୋକେ ଘର କବାଟ ଭାଙ୍ଗି ଉଭୟଙ୍କୁ ଉଦ୍ଧାର କରି ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା କିନ୍ତୁ ସେଠାରେ ଉଭୟଙ୍କର ମୃତ୍ୟୁ ଘଟିଛି